ମଣ୍ଡପରେ ନୁହେଁ, ବୋତଲରେ ବି ଛଟକୁଛି ମାଙ୍କ ମୂର୍ତ୍ତି। 750 ml ବୋତଲ ଭିତରେ ତିଆରି ହୋଇଛି ମହିଷା ମର୍ଦ୍ଦିନୀଙ୍କ ମୂର୍ତ୍ତି। ଦଶହରାର ମାହୋଲ ସବୁଆଡ଼େ ସରଗରମ ହୋଇ ଉଠିଥିବା ବେଳେ ଏକ ଭିନ୍ନ ପ୍ରୟାସରେ ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା ଜଣାଇଛନ୍ତି ଏହି ନିଆରା ଶିଳ୍ପୀ। ପୁରୀ ଜିଲ୍ଲାର ଗୋପୀନାଥପୁର ସ୍ଥିତ ଜଟଣୀ ବଜାର ନିକଟରେ ରୁହନ୍ତି ଏହି ଶିଳ୍ପୀ ଏଲ୍ ଈଶ୍ୱର, ଯିଏକି ଏକ ଛୋଟ 750 ml ବୋତଲ ଭିତରେ କରିଛନ୍ତି ମା ମହିଷା ମର୍ଦ୍ଦିନୀଙ୍କ ମୂର୍ତ୍ତି। ବୋତଲ ଭିତରେ ବେଶ ଧ୍ୟାନର ସହ ଏହି ମୂର୍ତ୍ତିକୁ ଗଢ଼ୁଛନ୍ତି ସେ। ମାଙ୍କୁ ସୁବର୍ଣ୍ଣ ରଙ୍ଗରେ ସଜାଇଥିବା ବେଳେ ତାଙ୍କ ଚତୁଃପାର୍ଶ୍ୱକୁ ସବୁଜ ରଙ୍ଗର ଗ୍ଲିଟରରେ ସଜାଇଛନ୍ତି। ଏହି ମୂର୍ତ୍ତିର ଉଚ୍ଚତା ରହିଛି 4.5 ଇଞ୍ଚ ଏବଂ ଓସାର ରହିଛି 3 ଇଞ୍ଚ। ଏହି ମୂର୍ତ୍ତିକୁ ସେ ମାଟି, ଗ୍ଲିଟର ଏବଂ ଗ୍ଲାସରେ ତିଆରି କରିଛନ୍ତି। ମା ଦୁର୍ଗାଙ୍କ ଏହି ମୂର୍ତ୍ତିକୁ ତିଆରି କରିବାକୁ ତାଙ୍କୁ 10 ଦିନ ସମୟ ଲାଗିଥିଲା। ନିଜର ଅନନ୍ୟ ସାଧନ ଫଳରେ ସେ ଏହି ମୂର୍ତ୍ତିକୁ ତିଆରି କରିପାରିଛନ୍ତି। କାଚ ବୋତଲ ଭିତରେ ସୁବର୍ଣ୍ଣ ରଙ୍ଗରେ ଝଟକୁଛନ୍ତି ମା। ତେବେ ପ୍ରତିବର୍ଷ ଦୁର୍ଗାପୂଜା ଅବସରରେ ସେ ବିଭିନ୍ନ ପ୍ରକାର ନୂଆ ନୂଆ ମୂର୍ତ୍ତି ତିଆରି କରିଥାନ୍ତି। ଚଳିତ ବର୍ଷ ସେ ବୋତଲରେ ମାଆଙ୍କ ମୂର୍ତ୍ତି ତିଆରି କରିଛନ୍ତି। ତେବେ ଶିଳ୍ପୀ ଈଶ୍ୱର ଏପରି କଳା ମାଧ୍ୟମରେ ସମସ୍ତଙ୍କୁ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। କେବଳ ମଣ୍ଡପରେ ନୁହେଁ, ବୋତଲରେ ବି ଝଟକୁଛି ମାଆଙ୍କ ମୂର୍ତ୍ତି। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଡି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ ସେପ୍ଟେମ୍ବର 25 ପ୍ରତିଦିନ ରାତି 8ଟାରେ ଓ ପୁନଃ ପ୍ରସାରଣ ଅପରାହ୍ନ 2:30।